କ'ଣ ସଜ କରୁଛ? ଗାଡି ଗାଡି କେମିତି ସଜ କରିବ? ସେଟା କ'ଣଟା? ଏଟା ସଜେଇଏ ଦେଖି ଦେଖି, ଏଟା କ'ଣଟା ଦେଖେଇଲ? ଓ, ଦିସ୍ ଇଜ୍ ସ୍କ୍ରୁ ଡ୍ରାଇଭର୍। ୱାଓ, ତମେ କେମିତି ସଜ କରିବ ଦେଖେଇ ଦେଲ। ସେ କ'ଣଟା ଦେଖି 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 ଦେଖିବା ଟିକେ କ'ଣଟା। ଓହୋ, ତମେ କେମିତି ଜାଣିଲ ମାମା? ଆଜ୍ଞା, ସଜ ହଉଛି। ହେଇଗଲା? ୱାଓ, ସୁପର, ଥ୍ୟାଙ୍କ୍ସ, ଗୁଡ୍ ଗୁଡ୍ ଜବ୍। ୟେସ୍, ଶୋ ମି ଦ ସ୍କ୍ରୁ ଡ୍ରାଇଭର୍ ମୋବାଇଲ। ଓକେ, ଶୋ, ଓକେ।